ଗତକାଲି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ଗାଡ଼ିକୁ ଅଟକାଇବା ସହ ଗାଡ଼ି ଆଗରେ ଶୋଇପଡ଼ି ପ୍ରତିବାଦ କରିଥିଲେ। ଫଳରେ ଜିଲ୍ଲାପାଳଙ୍କର ସାମୂହିକ କାର୍ଯ୍ୟ ଏବଂ ମହାମାରୀ କରୋନା ପରି ଜରୁରୀକାଳୀନ କାର୍ଯ୍ୟ ପ୍ରାୟ 30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର ଏବଂ ଏସ୍ଡିପିଓ ପ୍ରିୟରଞ୍ଜନ ଶତପଥୀ କିଛି ପୁଲିସ ଫୋର୍ସ ସହାୟତାରେ ଆନ୍ଦୋଳନକାରୀଙ୍କୁ ହଟାଇବା ସହ 16 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛନ୍ତି। କୃଷକମାନଙ୍କୁ ଫନି ବାତ୍ୟା ସହାୟତା ନ ମିଳିବା, ଧାନମଣ୍ଡିକୁ ଶୀଘ୍ର ବନ୍ଦ କରିଦେବା ଏବଂ ଚାଷୀ ପ୍ରସଙ୍ଗକୁ ନେଇ ନବନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲାପାଳ ବାହାରିବା ମାତ୍ରେ ସେମାନେ ଗାଡ଼ିକୁ ଅଟକାଇଥିଲେ। ଆପଣ ଜାଣନ୍ତି ଦୀର୍ଘ ଦିନ ଧରି ଚାଷ ଚାଷୀ ପ୍ରସଙ୍ଗକୁ ନେଇ ଗୋଟେ ଗଣତାନ୍ତ୍ରିକ ଧାରାରେ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆଜି ବିଶେଷ କରିକିରି ଯେଉଁ ଫନି ବାତ୍ୟା ଯେଉଁ ସହାୟତା ଆସିଲା, ମେ 3, 2019 ଫନି ବାତ୍ୟା ହେଲା ଏବଂ ନଭେମ୍ବର 11 ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ସହାୟତା ପଠାଇଲେ, ଘର ଭଙ୍ଗା ଗୁହାଳ ଏସବୁ ପାଇଁକି 31 କୋଟିରୁ ଉର୍ଦ୍ଧ୍ୱ ଏବଂ 16 କୋଟି 45 ଲକ୍ଷ ଟଙ୍କା ଆସିଲା ଇନପୁଟ ସବସିଡ଼ି ଚାଷୀମାନଙ୍କ ସହାୟତା, ଯାହା ଡାଇରେକ୍ଟଲି ଚାଷୀମାନଙ୍କୁ ଦିଆଯିବା କଥା, କିନ୍ତୁ 8 ମାସ ବିତିଗଲା ପଇସା ଆସିବାରେ ଏପର୍ଯ୍ୟନ୍ତ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ପଇସା ପାଇପାରିଲେ ନାହିଁ। ଯେଉଁ କଥାକୁ ନେଇ ବିଭିନ୍ନ ସମୟରେ ଆମେ ଜଣାଇଲୁ, ଆଲୋଚନା କଲୁ, ଏସବୁ ପରେ ମଧ୍ୟ ତା ଫଳବତୀ ହେଲା ନାହିଁ। ଯେ COVID-19 ପରିସ୍ଥିତି ଦୃଷ୍ଟିରୁ କହିକିରି 28 ମାର୍ଚ୍ଚରୁ ବନ୍ଦ କରିଦିଆଗଲା ଧାନ କିଣା, ଯେଉଁଥିରେ 3,290 ଜଣ ଚାଷୀ ପଞ୍ଜୀକରଣ କରିଥିଲେ ଏବଂ ଟୋକନ୍ ପାଇଥିଲେ। ସେମାନେ ଜଗତସିଂହପୁର ଜିଲ୍ଲାରୁ ପ୍ରାୟ 70,000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ପଡ଼ିକି ରହିଲା, ଅଭାବ ବିକ୍ରିର ଲୋକ ଶିକାର ହେଲେ। ଏ ସମସ୍ୟା ସମ୍ପର୍କରେ ଆମେ ଜିଲ୍ଲା ପ୍ରଶାସନଠାରୁ ଯାହା ଚାହୁଁଥିଲୁ ଉତ୍ତରଦାୟୀ ମାନେ ଉତ୍ତର ଏବଂ ସ୍ପଷ୍ଟତା ଏବଂ କାର୍ଯ୍ୟକାରଣ ହେଲେ ପ୍ରକୃତ ଲୋକ ସୁଫଳ ପାଏ, ସେ କଥା ନହେବାରୁ ଆମେ ବାଧ୍ୟ ହୋଇକରି ତାଙ୍କ ଆବାସୀ କାର୍ଯ୍ୟାଳୟ ମୁଖ୍ୟ ରାସ୍ତା ଉପରେ ଆମେ ସତ୍ୟାଗ୍ରହ କରିବା ପାଇଁ ବାଧ୍ୟ ହେଲୁ। ସାମାଜିକ ଦୂରତ୍ୱ ବଜାୟ ରଖି ମଧ୍ୟ ଏହି କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଛି। ଏଭଳି ଏକ ଜରୁରୀକାଳୀନ ପରିସ୍ଥିତିରେ ସଂଗଠନର ଅଶୋଭନୀୟ କାର୍ଯ୍ୟକଳାପକୁ ଦେଖି ସେମାନଙ୍କୁ ଗିରଫ କରାଯାଇଥିବା ଏସ୍ଡିପିଓ ପ୍ରକାଶ କରିଛନ୍ତି। ଏ COVID-19ର ସବୁ ପ୍ରକାର ମାନେ ସାଧାରଣ ସଭା, ଧାରଣା ଆଉ ରାଲି ଏସବୁ ବାରଣ ଥିବା ସତ୍ତ୍ୱେ ନବନିର୍ମାଣ କୃଷକ ସଂଘର କିଛି ଜଗତସିଂହପୁର କିଛି କର୍ମକର୍ତ୍ତା କାଲି ଜଗତସିଂହପୁର କଲେକ୍ଟର ସାର୍ଙ୍କର ଗାଡ଼ିକୁ ଅଟକାଇ ଦୁନିଆ ମାନେ ଆଇନକୁ ହାତକୁ ନେଇ ସର୍ବସାଧାରଣଙ୍କର ଯାତାୟାତରେ ବି ବାଧା ସୃଷ୍ଟି କରିଥିଲେ। ଜିଲ୍ଲାପାଳଙ୍କର ସରକାରୀ ମାନେ କାର୍ଯ୍ୟକ୍ରମରେ ବି ତାଙ୍କୁ ନ କରିବାକୁ ବାଧା ଦେଇଥିଲେ, ଆଉ ଏଇଥିପାଇଁ ତାଙ୍କ ଭିତରୁ 16 ଜଣଙ୍କୁ ଆମେ ଆଣି ତାଙ୍କୁ ବିଭିନ୍ନ ଦଫାର ଯେଉଁଟା COVID-19 ସଂକ୍ରାନ୍ତୀୟ ବିଭିନ୍ନ ଦଫା ଲଗାଇ ଆଉ ସରକାରୀ କର୍ମଚାରୀଙ୍କୁ ତାଙ୍କ କାର୍ଯ୍ୟରେ ବାଧା ଦେବାର ଇଏ ଦେଖେ ଦଫା ଦେଇ ତାକୁ ଆମର କୋର୍ଟକୁ ଚାଲାଣ କରିଥିଲୁ, 16 ଜଣଙ୍କୁ ଚାଲାଣ କରିଛୁ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।